ହ୍ୟାଲୋ ଗାଇଜ୍, ହର ହର ମହାଦେବ। କାଲି ଆମ ସାହିରେ ଗଣେଶ ପୂଜା ଅନୁଷ୍ଠାନ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆମ ସାହିର ସମସ୍ତ ଯୁବକମାନେ ଆଜି ରାତି ଅନିଦ୍ରା ହେଇକି ଗଣେଶ ପୂଜା ଡେକୋରେସନ ଆରମ୍ଭ କରିଛୁ। ଆସ, ବର୍ତ୍ତମାନ ଦେଖିବା ଆମ ଡାଙ୍ଗ ସାହିର କେମିତି କ'ଣ ଡେକୋରେସନ ଚାଲିଛି। ଆସନ୍ତୁ। ବହୁତ ବର୍ଷ ପରେ ଆଜି ଆମ ଡାଙ୍ଗ ସାହିରେ ଗଣେଶ ପୂଜା ଅନୁଷ୍ଠାନ ଆରମ୍ଭ ହେବାକୁ ଯାଉଛି। ସବୁ ଭାଇମାନଙ୍କ ସହଯୋଗରେ ଆମ ସାହିରେ ପ୍ରଥମ ଥର ପୂଜା ଅନୁଷ୍ଠାନ ହେବାକୁ ଯାଉଛି। ପଚାରି ବୁଝିବା ଆମର ସାନ ଭାଇ ଗୁଡୁକୁ, କେମିତି କ'ଣ ସେ ପରିଶ୍ରମ କରିକି ଆଜି ଏତେ ବଡ ଡେକୋ ହଉ ଭାଇମାନେ, ଦେଖୁଛ ତ, ଏବେ ଅଧା ଅଧି କାମ ଚାଲିଛି, ଆହୁରି କାମ ଅଛି ଢେରେ। ଉପର ସବୁ ଜିନିଷ ଅଛି, ଠିକ୍ ହେଇଗଲାଣି, କିନ୍ତୁ ଏଇଟା କାମ ଅଛି। ଆଉ ଠିକ୍ ଭୋର, ଏବେ ତ ରାତି କେତେ, 11:30 ହେଇଗଲାଣି, 12ଟା ବାଜିବାକୁ ଯାଉଛି। ଆଉ ଠିକ୍ 4ଟା ସେ ଆମେ ଉଠିବୁ, ବେଲୁନ୍ ଫେଲୁନ୍ ଲଗେଇବୁ। ଆହୁରି ଢେର କାମ ଅଛି। ସକାଳୁ ଉଠିଲା ପରେ ଝାଡ଼ା ବି ଯିବାର ଅଛି, ମେନ୍ କଥା। ଆଉ ବେଶୀ ମତାମତ ନେବାର ଅଛି, ଏଇଠି ଭାଇକି ପଚାରନ୍ତୁ। କିନ୍ତୁ ଆମ ସଫଳକିଆ ଭାଇକି ଟିକେ ପଚାରିକି ବୁଝିବା ସେ କଣ କଷ୍ଟ କରିଛନ୍ତି। ହେ, ସଫଳ ନୁହଁ, ମୁଁ ବିମଳ ଖାଉଛି। ଆଜି ଆମ ଆମ ଗାଁଠୁ 15 କିଲୋମିଟର ଦୂରରେ ବଜାରକୁ ଯାଇଥିଲୁ ପୂଜା ସାମଗ୍ରୀ କିଣି। ଆମର ଏଇ ଭାଇ ଜଣକ ଦେଖୁଥିବେ, ଯାହାକୁ ଆଜି ପୋଲିସ ତୁଚ୍ଛାଟାରୁ ଧରିକି 500 ଟଙ୍କା ନେଇଗଲା ଜୋରିମାନା ଆଦାୟ କରିକି। ସେ ଭାଇଙ୍କର ପ୍ରଥମେ ଆମେ ଏଠୁ ଗାଡ଼ି ଷ୍ଟାର୍ଟ ମାରିଲୁ। ସେখানে ଏତେ ସ୍ପିଡ଼ରେ ଆମେ ଗାଡ଼ି ଚଲେଇ ଗଲୁ ଯେ ମାନେ 10 ମିନିଟ୍ରେ ଯାଇକି ଗଣିଆରେ ପହଞ୍ଚିଗଲୁ। ତାପରେ ସେଠି କ'ଣ କରିବୁ, ପ୍ୟାଣ୍ଟ ସାର୍ଟ କିଛି କିଣିଲା ପରେ ସେଠୁ ମୁଡ୍ ହେଲା ବିୟର ଗୋଟେ ପିଇବା ପାଇଁ। ସେଠୁ ବିୟର ଗୋଟେ ପିଇକି ଆସିଛୁ, ବାଟରୁ ପୋଲିସ ଧରି ପକେଇଲା। ସେ ପୋଲିସଠୁ ମୁକୁଳିବା ପାଇଁ ତାଙ୍କ ହାତ ଗୋଡ଼ ଯୋଡ଼ିଲୁ, ତାଙ୍କୁ ନେହୁରା ହେଲୁ, କିନ୍ତୁ ସେ ଶୁଣିବାକୁ କ'ଣ ରାଜି ଥିଲେ? ସେଇଥିପାଇଁ ଆମକୁ ପୁଣି ଥାନାକୁ ଧରିକି ନେଇଗଲେ। ସେଠି ବହୁତ ଡିସ୍କସନ୍ ପରେ ସେ ଡାଇରେକ୍ଟର ନିଷ୍ପତ୍ତି ନେଲେ ଯେ ତମ ବାପାଙ୍କୁ ଡାକ। ଏତେ ଦୁଃଖ ମୁଁ ଆଜି ଯାଏଁ କେବେ ସହିନଥିଲି। ବାପାଙ୍କୁ ସେଠି ଦେଖିଲା ପରେ ମୋ ଆଖିରୁ ଲୁହ ବାହାରି ପଡ଼ିଥିଲା। ହେଲେ ଭାଇ, ସମସ୍ତ ଦୁଃଖ କଥାଟି ଶୁଣିଲ। ବର୍ତ୍ତମାନ ମୋ ପ୍ରିୟ ସାନ ଭାଇର ଦୁଃଖ କଥା ଟିକେ ବୁଝିବ। ତାର 5 ଦିନ ହେଲା ରିଚାର୍ଜ ନାହିଁ। ସେ ଫ୍ରି ଫାୟାର ଖେଳିବ ବୋଲି ଘରେ ବହୁତ ଝଗଡ଼ା କରୁଛି। ଆସ, ତାର ଦୁଃଖ କଥା କିଛି ବୁଝିବା। କୁହନ୍ତୁ। ଭାଇ, 5 ଦିନ ହେଲାଣି ଆଉ ରିଚାର୍ଜ କରିବା ପଇସା ପତ୍ର ନାହିଁ ଆଉ ଗଣ୍ଡଗୋଳ ଘରେ ପ୍ରବଳ ହଉଛି। ଦୟାକରି ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର ଟିକେ କରିଦେବେ। 61 ଅଛନ୍ତି, ଦୟାକରି 100 ଯେମିତି ହେଇଯାଉ।